ଓଡ଼ିଆ ସାହିତ୍ୟ ଡିସ୍କସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ UGC ନେଟ୍ ଆଉ PG ଏଣ୍ଟ୍ରାନ୍ସ ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିନ୍ତ ରୂପେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଲିଙ୍କ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବେ, ଯାହାର କି PDF ସେଥିରୁ ପାଇପାରିବେ। ଚାଲନ୍ତୁ ଆଲୋଚନାଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଏ ହେଉଛି Part 8। ଏହା ଆଗରୁ ଆମେ 7ଟି ପାର୍ଟ ଆଲୋଚନା କରିଯାଇଛି, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଚାଲନ୍ତୁ ଆଲୋଚନାଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କହିଛି କ'ଣ, ନିମକ୍ତ ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ ରଚନା ନୁହେଁ? ଅପ୍ସନ୍ ଦେଇଛି ଶର୍ମିଷ୍ଠା, କୃଷ୍ଣକୁମାରୀ, ଉତ୍କଳ ଲକ୍ଷ୍ମୀ ନା ସୀତା ବନବାସ। ପ୍ରଶ୍ନ କହିଛି କ'ଣ ନା, କେଉଁଟି ନନ୍ଦକିଶୋର ବଳଙ୍କ ରଚନା ନୁହେଁ କହିଛି। ପ୍ରଶ୍ନ କହିଛି କ'ଣ ନା, କେଉଁଟି ନନ୍ଦକିଶୋର ବଳଙ୍କ ରଚନା ନୁହେଁ? ଯଦି ଦେଖିବା ସଠିକ ଉତ୍ତର ହେଇଯିବ ଅପ୍ସନ୍ ନମ୍ବର୍ C, ଉତ୍କଳ ଲକ୍ଷ୍ମୀ। କାହାର ରଚନା କମେଣ୍ଟ ବକ୍ସରେ ଜଣାଇବି। ହେଲା, ଯଦି ଦେଖିବା ପଲ୍ଲୀକବି ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ବେଶ୍ ସୁପରିଚିତ ନାମଟି। ରାଧାନାଥ ଶୈଳୀ ଓ ଆବେଗପୂର୍ଣ୍ଣକୁ ନେଇ କବି ନନ୍ଦକିଶୋର ବଳ ରଚନା କରିଛନ୍ତି ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ ଏହିସବୁ କାବ୍ୟ। ସେ ଏକ ନୂତନ ମାର୍ଗ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିଛନ୍ତି। ଉତ୍କଳର ପଲ୍ଲୀ ପ୍ରକୃତି ଓ ପଲ୍ଲୀ ଜୀବନର ମାର୍ଗକୁ ତାଙ୍କର କାବ୍ୟ କବିତା ମାଧ୍ୟମରେ ଦର୍ଶାଇଛନ୍ତି, ସେଥିପାଇଁ ତାଙ୍କୁ ପଲ୍ଲୀ କବିର ଆଖ୍ୟା ମିଳିଛି। ବାସ୍ତବିକ ନନ୍ଦକିଶୋର ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଗୋମାହାତ୍ମ୍ୟ ସହ କାହାର ସମ୍ପର୍କ ରହିଛି ନିର୍ଦ୍ଧାରଣ କର। ଅପ୍ସନ୍ ଦେଇଛି ଭାଗବତ ବାଣୀ, ଦାଣ୍ଡିବୃତ, କଠୋପନିଷଦ ନା ଶ୍ରୀ ଜଗନ୍ନାଥ। ଗୋମାହାତ୍ମ୍ୟ ସହ କାହାର ସମ୍ପର୍କ ରହିଛି ନିର୍ଦ୍ଧାରଣ କର। ଯଦି ଦେଖିବା ଗୋମାହାତ୍ମ୍ୟକୁ ଲେଖିଛନ୍ତି ଗୋପବନ୍ଧୁ ଦାସ। ହେଲା, ଏଥିରେ କାହାର ସମ୍ପର୍କ ରହିଛି? ଯଦି ଦେଖିବା ସଠିକ ଉତ୍ତର ହେଇଯିବ ଅପ୍ସନ୍ ନମ୍ବର୍ D, ଏଥିରେ ଭାଗବତ ବାଣୀ ଆଉ କଠୋପନିଷଦର ଶୈଳୀରେ ରଚିତ। ଦେଖନ୍ତୁ, ଯଦି ଉତ୍କଳମଣିଙ୍କ ବିଷୟଟି ଜାଣିବା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାକି ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ 1923 ଜାନୁଆରୀ ମାସରେ କଟକରୁ ବିହାରର ହଜାରିବାଗ ଜେଲକୁ ସ୍ଥାନାନ୍ତରିତ ହେବା କାଳରେ ଅଗଣିତ ଶୋକାକୁଳ ଜନତାଙ୍କୁ ଦେଖି ତାଙ୍କ ମନରେ ଯେଉଁ ବେଦନା ଜାତ ହୋଇଥିଲା, ତାହାକୁ ହିଁ ବନ୍ଦୀର ଆତ୍ମକଥା କବିତାର ଆତ୍ମପ୍ରକାଶ କରିଛନ୍ତି। ଏ ଗୋଟିଏ ଟିପ୍ସ ମନେ ରଖିଥାନ୍ତି ନା, ହଜାରିବାଗ ଜେଲରେ ଥିବା ସମୟରେ ସେ ରଚନା କରିଥିବା କାରା କବିତା, ଧର୍ମପଦ ଆଦି କବିତା ରଚନା କରିଛନ୍ତି, ଗୋମାହାତ୍ମ୍ୟ ଓ କଠୋପନିଷଦରୁ ଗୃହୀତ। ହେଲା, ଏବଂ ନବାକ୍ଷରୀ ବୃତ ବା ଭାଗବତ ବାଣୀରେ ଏହା ରଚିତ। ହେଲା, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ନା, ନିମକ୍ତ ମଧ୍ୟରୁ କେଉଁଟି ଏକ ସମ୍ବୋଧନ ଗୀତି କବିତା ସଂକଳନ? ଅପ୍ସନ୍ ଦେଇଛି ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ନା ଆହ୍ୱାନ। ଏ ସମସ୍ତ ରଚନା କୁନ୍ତଳା କୁମାରୀ ସାବତଙ୍କ। ପ୍ରଶ୍ନ କ'ଣ କହିଛି, ନିମକ୍ତ ମଧ୍ୟରୁ କେଉଁଠି ଏକ ସମ୍ବୋଧନ ଗୀତି କବିତା ସଂକଳନ? ଯଦି ଦେଖିବା ସମ୍ବୋଧନ ଗୀତି କବିତା ସଂକଳନ ହୋଇଯିବ ଉଚ୍ଛ୍ୱାସ, ଅପ୍ସନ୍ ନମ୍ବର୍ B। କୁନ୍ତଳା କୁମାରୀ ସାବତ କାବ୍ୟ ଚେତନାରେ ରହସ୍ୟବାଦୀ ଆଦି ଭୌତିକ ଚେତନା ଓ ଦେଶପ୍ରୀତିମୂଳକ ଉଦ୍ଦୀପନା ସବୁ ଦେଖି ପ୍ରକାଶ ପାଇଛି। ତାଙ୍କ କବିତା ସଂକଳନ ଗୁଡ଼ିକ ଏହିସବୁ ଚିନ୍ତାରେ ଚେତନା ଦ୍ୱାରା ଦେଖିବାକୁ ମିଳିଥାଏ। ଉଚ୍ଛ୍ୱାସ କବିତା ସଂକଳନଟି ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବୋଧନ ଗୀତି କବିତା ବା ବଡ଼ କବିତା ସଂକଳନ। ହେଲା, ମନେ ରଖନ୍ତୁ କ'ଣ ନା, ଉଚ୍ଛ୍ୱାସ କବିତା ସଂକଳନଟି ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବୋଧନ ଗୀତି
ବା ବଡ଼ କବିତା ସଂକଳନ। ନା ଏଇ କବିତା ସଂକଳନ ପାଇଁ କୁନ୍ତଳ କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ବେଶ ସୁପରିଚିତ ନାମ ଗ୍ରହଣ କରିପାରିଛନ୍ତି। ହେଲା, ପ୍ରଥମ ସମ୍ବୋଧନ ଗୀତି କବିତା ହେଉଛି ଉଚ୍ଛ୍ୱାସ। ହତାଶ ମୁଁ ଜୀବନ ସାରା, ଜନମ ମୋର ବ୍ୟର୍ଥ, ଜୀବନ ଏକ ଅଶ୍ରୁଧାର, ନ ବୁଝେ କିଛି ଅର୍ଥ। ଏଇ କବିତା ପଂକ୍ତିଟି କାହାର? ଅପସନ୍ ଦେଇଛି ମାୟଧର ମାନସିଂ, ଅନନ୍ତ ପଟ୍ଟନାୟକ, ବୈକୁଣ୍ଠନାଥ ପଟ୍ଟନାୟକ, ନା ରାଧାମୋହନ ଗଡ଼ନାୟକ। ପ୍ରଶ୍ନ କ'ଣ କହିଛି? ନା ହତାଶ ମୁଁ ଜୀବନ ସାରା, ଜନମ ମୋର ବ୍ୟର୍ଥ, ଜୀବନ ଏକ ଅଶ୍ରୁଧାର, ନ ବୁଝେ କିଛି ଅର୍ଥ। ଏଇ କବିତା ପଂକ୍ତିଟି କାହାର? ଦେଖିବା, ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୈକୁଣ୍ଠନାଥ ପଟ୍ଟନାୟକ। ଦେଖିବା, ଓଡ଼ିଆ ସାହିତ୍ୟରେ ଜଣେ ବିଷାଦ କବି ଭାବରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କୁ ହିଁ ବୁଝାଏ। ସବୁଜ କବିଙ୍କ ପରି ତାଙ୍କ ଆଦ୍ୟ ଜୀବନର କାବ୍ୟକୃତିରେ ସ୍ୱାଭାବିକ ଭାବେ ପ୍ରେମ, ପ୍ରଣୟ, ରୋମାଣ୍ଟିକ ଅନୁଭୂତି ପ୍ରକଟିତ। ତାଙ୍କର କାବ୍ୟସ୍ୱର ନୈରାଶ୍ୟ ବା ବିଷାଦତା ପୂର୍ଣ୍ଣଶ ଏହି ରୋମାଣ୍ଟିକ ଅନୁଭୂତି ହିଁ ସମ୍ଭବ। କବି ବୈକୁଣ୍ଠନାଥ ପଟ୍ଟନାୟକ ଉଷା କାବ୍ୟରୁ ଉକ୍ତ ପଂକ୍ତିଟିକୁ ଆସିଛି, ଯାହାକି 1923 ମସିହାରେ ରଚିତ କବିତା ଉଷା, ଯାହାକି କାବ୍ୟ ସଞ୍ଚୟନ କବିତା ସଂକଳନରେ ରହିଛି। ହେଲା, ମନେ ରଖନ୍ତୁ କାବ୍ୟ ସଞ୍ଚୟନ ଏଇଟା ବି ରଚନା କରିଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ହେଲା, କାବ୍ୟ ସଞ୍ଚୟନର ଗୋଟିଏ କବିତା ହେଉଛି ଉଷା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ମାୟଧର ମାନସିଂଙ୍କ ଧୂପ କେଉଁ ଧରଣର ରଚନା? ଅପସନ୍ ଦେଇଛି ରୋମାଣ୍ଟିକ, ନା ନୈରାଶ୍ୟ, ନା ଶୋକ କବିତା, ନା ସନେଟ। ମାୟଧର ମାନସିଂଙ୍କ ଧୂପ ଏକ କେଉଁ ଧରଣର ରଚନା? ମାୟଧର ମାନସିଂଙ୍କ ଧୂପ ଯଦି ଦେଖିବା, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରୋମାଣ୍ଟିକ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପଟ୍ଟନାୟକଙ୍କ ମୁକ୍ତି ସଙ୍ଗୀତ ଓ ସର୍ବହରା କେଉଁ ଧରଣର କବିତା? ଅପସନ୍ ଦେଇଛି ସାମ୍ୟବାଦୀ, ରୋମାଣ୍ଟିକ, ବିଷାଦବାଦୀ, ନା ଗାଥା କବିତା। ଅନନ୍ତ ପଟ୍ଟନାୟକଙ୍କ ମୁକ୍ତି ସଙ୍ଗୀତ ଓ ସର୍ବହରା କେଉଁ ଧରଣର କବିତା? ଅନନ୍ତ ପଟ୍ଟନାୟକଙ୍କ ମୁକ୍ତି ସଙ୍ଗୀତ ଓ ସର୍ବହରା ଯଦି ଦେଖିବା, ଏସବୁ ହେଉଛି ସାମ୍ୟବାଦୀ ରଚନା। ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ କବି ଭାବରେ ଗ୍ରହଣ କରାଯାଏ। ସାମ୍ୟବାଦ କାବ୍ୟ ଚେତନାର କବିତା ଗୁଡ଼ିକ ମଧ୍ୟରେ ରହିଛି ତାଙ୍କର ମୁକ୍ତି ସଂଗ୍ରାମ, ଆଗେ ଚାଲ, ସର୍ବହରା, ଆମେ ମୂଲିଆ ଜାତି ଜଗିବୁ, ପ୍ରଳୟର ଆବାହନ, ଆରେ ଦୁର୍ଭାଗ୍ୟ ଦେଶ ଇତ୍ୟାଦି। ନା ସାମ୍ୟବାଦୀ ଚେତନାରେ ବିଷାଦ ଭାବେ ପ୍ରଭାବିତ ହୋଇଛନ୍ତି ଅନନ୍ତ ପଟ୍ଟନାୟକ। ତାଙ୍କ କବିତାରେ ମୁଖ୍ୟ ଆଭିମୁଖ୍ୟ ହେଉଛି ସାମ୍ୟବାଦୀ ଚେତନା। ମନେ ରଖିଥାନ୍ତୁ ଏଇଟା, କି ଅନନ୍ତ ପଟ୍ଟନାୟକଙ୍କ କବିତାର ମୁଖ୍ୟ ଆଭିମୁଖ୍ୟ କ'ଣ ହେଉଛି? ସାମ୍ୟବାଦ। ପାଥେୟ, ପଲ୍ଲିଶ୍ରୀ, ଏସିଆରେ ସ୍ୱପ୍ନ, ପୂର୍ଣ୍ଣିମା, ଏସବୁ ହେଉଛି ସଚି ରାଉତରାୟଙ୍କ କାବ୍ୟ ସଂକଳନ। ଏହାକୁ କ'ଣ କବିତା ସଂକଳନ ଗୁଡ଼ିକୁ ରଚନା ଅନୁକ୍ରମରେ ସଜାଡ଼ ବୋଲି ପ୍ରଶ୍ନ? ଦେଖିବା, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପାଥେୟ, ଯାହାକି 1932ରେ ପ୍ରକାଶିତ, ପୂର୍ଣ୍ଣିମା, ଯାହାକି 1933ରେ ପ୍ରକାଶିତ, ପଲ୍ଲିଶ୍ରୀ, ଯାହାକି 1940ରେ ପ୍ରକାଶିତ। ହେଲା, ନା ପ୍ରଗତିବାଦୀ ପରବର୍ତ୍ତୀ ପ୍ରୟୋଗବାଦୀର ଯୁଗଶ୍ରଷ୍ଠା କବି ଭାବରେ ସଚି ରାଉତରାୟଙ୍କୁ ଗ୍ରହଣ କରାଯାଏ। ହେଲା, ନା ଆଧୁନିକ କବିତା ଅଗ୍ରଦୂତ, ମାର୍ଗଦର୍ଶକ,
ପ୍ରଗତିବାଦୀ ଧାରାର ଅନ୍ୟତମ ପ୍ରବର୍ତ୍ତକ ଭାବରେ ସେ ବେଶ୍ ସୁପରିଚିତ। ତାଙ୍କର ସୃଷ୍ଟି ମଧ୍ୟରେ ରହିଛି କ'ଣ? ପାଥେୟ, ମନେ ରଖିଥାନ୍ତୁ। ଏଇ ଯେଉଁ ପାଥେୟ ବେଳେବେଳେ ପ୍ରଶ୍ନ ଆସେ, ସଚି ରାଉତରାୟଙ୍କ ପ୍ରଥମ କବିତା ସଂକଳନ ନାମ କ'ଣ? ତାହା ହେଉଛି ପ୍ରାଥେୟ, ମନେ ରଖିଥିବେ ହେଲା, ଯାହାକି 1932 ମସିହାରେ ପ୍ରକାଶିତ। ତାଙ୍କର ଯେ ଅନ୍ୟାନ୍ୟ ରଚନା ରହିଛି କ'ଣ ନା ପାଥେୟ, ପାଲିଶ୍ରୀ, ଅଭିଯାନ, ରକ୍ତଶିକା, ବାଜିରାଉତ, ପଲ୍ଲିଶ୍ରୀ, ପାଣ୍ଡୁଲିପି, ଅଭିଜ୍ଞାନ, ଏସବୁ, ଭାନୁମତୀ ଦେଶ, ସ୍ୱାଗତ ହେଲା, ଏସବୁ ତାଙ୍କର କ'ଣ କବିତା ସଂକଳନ। ଫକୀରମୋହନ ସେନାପତିଙ୍କ କେଉଁ ଚରିତ୍ରଟି ବିଶ୍ୱ ସାହିତ୍ୟରେ ପରିଚିତ? ଅପସନ୍ ଦେଇଛି ଇନ୍ଦୁମତୀ, ଲଛମା, ଚମ୍ପା ନା ସାରିଆ। ଫକୀରମୋହନ ସେନାପତିଙ୍କ କେଉଁ ଚରିତ୍ରଟି ବିଶ୍ୱ ସାହିତ୍ୟରେ ପରିଚିତ? ପ୍ରଶ୍ନ କହିଛି ଫକୀରମୋହନ ସେନାପତିଙ୍କ କେଉଁ ଚରିତ୍ରଟି ବିଶ୍ୱ ସାହିତ୍ୟରେ ପରିଚିତ? ତାହା ହେଉଛି ଚମ୍ପା ଚରିତ୍ରଟି, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ ହେଲା। ଆପଣମାନଙ୍କୁ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କେତେ ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା ହେଲା, କମେଣ୍ଟ ବକ୍ସରେ ଜଣାଇବି। ନା ଏହି ଉପନ୍ୟାସରେ ଥିବା ଚରିତ୍ର ମଧ୍ୟରେ ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା ଦୁଇଟି ହେଉଛି ମୁଖ୍ୟ ଖଳ ଚରିତ୍ର। ନା ଚମ୍ପା ଚରିତ୍ରକୁ ବିଶ୍ୱ ସାହିତ୍ୟର ଲେଡ଼ି ମ୍ୟାକ୍ବେଥ୍ ସାହିତ୍ୟରେ ଚମ୍ପା ଚରିତ୍ରଟି ପରିଚିତ ଲାଭ କରିପାରିଛି। ନା ଫକୀରମୋହନ ସେନାପତିଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠର ମୁଖ୍ୟ ଖଳ ନାରୀ ଚରିତ୍ର ହେଉଛି ଚମ୍ପା ହେଲା। ନା ଚମ୍ପା ହିଁ ଏହି ଉପନ୍ୟାସର ମୁଖ୍ୟ ନାରୀ ଖଳ ଚରିତ୍ର, ମାନେ ନେଗେଟିଭ ଖଳ ଚରିତ୍ର, ମାନେ ଭିଲି ହେଲା। ନା କେଉଁ ଉପନ୍ୟାସରେ ମରହଟ୍ଟା ଯୁଗର ଚିତ୍ର ଦେଖିବାକୁ ମିଳେ? ଅପସନ୍ ଦେଇଛି ବନ୍ଦିର ମାୟା, ପ୍ରେମ ପଥେ, ଭ୍ରାନ୍ତି, ବୀର ଓଡ଼ିଆ। ପ୍ରଶ୍ନ କହିଛି କ'ଣ ନା କେଉଁ ଉପନ୍ୟାସରେ ମରହଟ୍ଟା ଯୁଗର ଚିତ୍ର ଦେଖିବାକୁ ମିଳେ? ପ୍ରଶ୍ନ କହିଛି କ'ଣ ନା କେଉଁ ଉପନ୍ୟାସରେ ମରହଟ୍ଟା ଯୁଗର ଚିତ୍ର ଦେଖିବାକୁ ମିଳେ? ଦେଖିବା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବନ୍ଦିର ମାୟା। ବନ୍ଦିର ମାୟା ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ନା ଔପନ୍ୟାସିକ ଗୋଦାବରୀଶ ମହାପାତ୍ରଙ୍କ ଦୁଇଟି ଐତିହାସିକ ଉପନ୍ୟାସ ରଚନା କରିଛନ୍ତି, ସେ ଦୁଇଟି ହେଉଛି ରାଜଦ୍ରୋହୀ ଆଉ ବନ୍ଦିର ମାୟା। ପ୍ରଥମେ ଦେଖିବା ରାଜଦ୍ରୋହୀ। ନା ରାଜଦ୍ରୋହୀ ଉପନ୍ୟାସରେ ଯଦୁବଂଶ ଓ ଭୋଇବଂଶର ରାଜତ୍ୱ କାଳରେ ଓଡ଼ିଶାର ବିସ୍ତୃତ ଉପକୂଳ ଅଞ୍ଚଳରେ ବିଦେଶୀ ବେପାରୀମାନେ ନାନା ଉପଦ୍ରବ୍ୟ ଓ କରୁଥିଲେ। ନା ବନ୍ଦର ସବୁକୁ ଲୁଣ୍ଠନ କରିଥିବା ଚିତ୍ର ଦେଖିବାକୁ ମିଳେ କେଉଁ ଉପନ୍ୟାସରେ? ନା ରାଜଦ୍ରୋହୀ ଉପନ୍ୟାସରେ। ଯଦି ତାଙ୍କର ଅନ୍ୟ ଏକ ଐତିହାସିକ ଉପନ୍ୟାସ ହେଉଛି କ'ଣ ନା ବନ୍ଦିର ମାୟା। ନା ଏହି ଉପନ୍ୟାସରେ ମରହଟ୍ଟା ଯୁଗର ଚିତ୍ର ଦେଖିବାକୁ ମିଳେ। ପ୍ରଶ୍ନ ଆମତି କ'ଣ କହିଥିଲେ, କେଉଁ ଉପନ୍ୟାସରେ ମରହଟ୍ଟା ଯୁଗ ଚିତ୍ର ଦେଖିବାକୁ ମିଳେ? ତାହା ହେଉଛି ବନ୍ଦିର ମାୟା। କେଉଁଟି ଏକ ଅର୍ଦ୍ଧ ଡିଟେକ୍ଟିଭ୍ ଉପନ୍ୟାସ? ଡିଟେକ୍ଟିଭ୍ ଉପନ୍ୟାସ ମାନେ ଗୋଇନ୍ଦା ଉପନ୍ୟାସ। ଅପସନ୍ ଦେଇଛି ରାଜଦ୍ରୋହୀ, ବନ୍ଦିର ମାୟା, ପ୍ରେମ ପଥେ ନା ବୀର ଯୁବକ। ପ୍ରଶ୍ନ କହିଛି କେଉଁଟି ଏକ ଅର୍ଦ୍ଧ ଡିଟେକ୍ଟିଭ୍ ଉପନ୍ୟାସ? ଯଦି ଦେଖିବା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବୀର ଯୁବକ। ନା ଉପନ୍ୟାସିକ କବି ପ୍ରାବନ୍ଧିକ ଗୋଦାବରୀଶ ମହାପାତ୍ରଙ୍କର ସବୁ ଉପନ୍ୟାସରେ ମାନବ ପ୍ରକୃତିର ମାନବିକତା ଆଡ଼କୁ ବିଶେଷ ଦୃଷ୍ଟି ଦେବାକୁ ସେ ମନେ କରନ୍ତି। ନା ତାଙ୍କର ଉପନ୍ୟାସ ଗୁଡ଼ିକ କଥାବସ୍ତୁ ଦୃଷ୍ଟିରେ ଲେଖକଙ୍କର ରାଜଦ୍ରୋହୀ ଓ ବନ୍ଦିର ମାୟା ଦୁଇଟି ହେଉଛି ଐତିହାସିକ ଉପନ୍ୟାସ। ନା ପ୍ରେମ ପ୍ରଥେ ଓ ବିଦ୍ରୋହ ସମ୍ପୂର୍ଣ୍ଣ ସାମାଜିକ ଉପନ୍ୟାସ। ଦେଖିବା ବୀର ଯୁବକ ଅର୍ଦ୍ଧ ସାମାଜିକ ଓ ଅର୍ଦ୍ଧ ଡିଟେକ୍ଟିଭ୍ ଉପନ୍ୟାସ, ମନେ ରଖନ୍ତୁ ଏଇଟା ବୀର ଯୁବକ। କେଉଁ ଉପନ୍ୟାସରେ ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ
ଦେଖିବାକୁ ମିଳେ। ଅପସନ୍ ଦେଇଛି କଣାମାମୁଁ, କାଳୀବାହୁ, ମଲାଜନ ନା ନଅତୁଣ୍ଡି। କେଉଁ ଉପନ୍ୟାସରେ ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ ଦେଖିବାକୁ ମିଳେ? ପ୍ରଶ୍ନ କହିଛି ନା କେଉଁ ଉପନ୍ୟାସରେ ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାର ଉପନ୍ୟାସରେ ବର୍ଣ୍ଣିତ? ଦେଖିବା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କାଳୀବାହୁ। କାଳୀବାହୁ ରଚନା କରିଛନ୍ତି କୁନ୍ତଳା କୁମାରୀ ସାବତ। ଜଣେ ଦେଖିବା ଜଣେ ଉପନ୍ୟାସିକ କୁନ୍ତଳା କୁମାରୀ ସାବତ 6 ଗୋଟି ଉପନ୍ୟାସ ରଚନା କରିଛନ୍ତି। ସେ 6ଟି ଉପନ୍ୟାସ ମଧ୍ୟରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇଛନ୍ତି। ସେ ଦେଖିବା ତାଙ୍କର ଭ୍ରାନ୍ତି ଉପନ୍ୟାସରେ ଜମିଦାର ପରିବାରର ଜୀବନ୍ତ ଚିତ୍ର କଥା ବର୍ଣ୍ଣନା ଥିବା ବେଳେ ନଅତୁଣ୍ଡି ଉପନ୍ୟାସରେ ନାରୀ ନାରୀର ଶତ୍ରୁ ଏ କଥା ବର୍ଣ୍ଣନା କରାଯାଇଛି। ହେଲା, ଯଦି ସେହିପରି ଦେଖିବା କାଳୀବାହୁ ଉପନ୍ୟାସରେ ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି, ହେଲା, ଏବଂ ବିଧବା ବିବାହ ସପକ୍ଷରେ ସେ ମତ ବାଢ଼ିଛନ୍ତି ଏହି ଉପନ୍ୟାସରେ। ହେଲା, ଏହି ଉପନ୍ୟାସରେ ଗୋଟେ ଚରିତ୍ର ଥିବା ଲକ୍ଷ୍ମୀ, ଯାହାକୁ ସେ ବିଧବା ହେଇଯାଇଛି ବାଲ୍ୟ ଅବସ୍ଥାରୁ, ସେଥିରେ ଯାହାକୁ ବିବାହ କରିଛନ୍ତି। ହେଲା, କେଉଁ ଉପନ୍ୟାସରେ ନା କାଳୀବାହୁ ଉପନ୍ୟାସରେ? ପ୍ରଶ୍ନ କହିଛି କ'ଣ ନା ପାଲ୍ସ ଡଗ୍ଙ୍କ ଉପନ୍ୟାସ ହେଉଛି ଗୁଡ୍ ଏର୍ଥର ରଙ୍ଗ ଚରିତ୍ର ୱାଙ୍ଗ ଚରିତ୍ର ସହିତ କାଳିନ୍ଦୀ ଚରଣଙ୍କ କେଉଁ ଚରିତ୍ରକୁ ତୁଳନା କରାଯାଏ? ଅପସନ୍ ଦେଇଛି ଛକଡ଼ି, ନେତ୍ରମଣି, ବରଜୁ ନା ଶ୍ୟାମ ପ୍ରଧାନ। ପ୍ରଶ୍ନ କହିଛି ପାଲ୍ସ ଡଗ୍ଙ୍କ ଉପନ୍ୟାସ ଗୁଡ୍ ଏର୍ଥର ଚରିତ୍ର ହେଉଛି ୱାଙ୍ଗ ଚରିତ୍ର ସହ କାଳିନ୍ଦୀ ଚରଣଙ୍କ କେଉଁ ଚରିତ୍ରକୁ ତୁଳନା କରାଯାଏ? ଦେଖିବ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶ୍ୟାମ ପ୍ରଧାନ। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାତ୍ର 5ଟି ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର କରିପାରିଛନ୍ତି। କାଳିନ୍ଦୀ ଚରଣଙ୍କ ବିଶିଷ୍ଟ ବହୁଚର୍ଚ୍ଚିତ ଉପନ୍ୟାସ ମାଟିର ମଣିଷ ଉପନ୍ୟାସରେ ଗାନ୍ଧୀବାଦୀ, ମାର୍କ୍ସବାଦୀ, ଆଦର୍ଶବାଦୀ ଚେତନା ଦେଖିବାକୁ ମିଳେ ନା ମାଟିର ମଣିଷ ଉପନ୍ୟାସର ଶ୍ୟାମ ପ୍ରଧାନ ଚରିତ୍ର ପାଲ୍ସ ଡଙ୍କ ଗୁଡ୍ ଏର୍ଥ ଉପନ୍ୟାସର ୱାଙ୍ଗ ଚରିତ୍ର ସହିତ ତୁଳନା କରାଯାଏ? ନା ବରଦୁ ଛକୋଡ଼ିର ପିତା ଶ୍ୟାମ ପ୍ରଧାନଙ୍କ ଦୃଷ୍ଟିରେ ମାଟି ହେଉଛି ମା, ମାଟିକୁ ସେ ଦୁଇ ଭାଗ କରିବାକୁ ମନା କରିଛି, ଠିକ୍ ଯେପରି ୱାଙ୍ଗ ମଧ୍ୟ ମାଟିକୁ ଧରିଛି, ମାଟିକୁ ଛାଡ଼ିବାକୁ ତାର ମାନେ କ'ଣ ଇଚ୍ଛା ନାହିଁ। ପରଦୁ ପ୍ରଶ୍ନ କରିଛି କ'ଣ ଅଭିରାମ କେଉଁ ଉପନ୍ୟାସର ଚରିତ୍ର? ପ୍ରଶ୍ନ କହିଛି ଅଭିରାମ କେଉଁ ଉପନ୍ୟାସର ଗୋଟିଏ ଚରିତ୍ର? ଅପସନ୍ ଦେଇଛି ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା ନା ଲୁହାର ମଣିଷ। ପ୍ରଶ୍ନ କହିଛି ଅଭିରାମ କେଉଁ ଉପନ୍ୟାସର ଚରିତ୍ର? ଦେଖିବା ଅଭିରାମ ଯାହାକି ଅମର ଚିତା ଉପନ୍ୟାସର ଚରିତ୍ର, ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ସେହିପରି କାଳିନ୍ଦୀ ଚରଣ ପାଣିଗ୍ରାହୀ ଆଲୋଚନା କରୁଛେ ଆମେ, ମୋଟ 5ଟି ଉପନ୍ୟାସ ରଚନା କରି ଅନେକ ଚରିତ୍ର ଅବତାରଣ କରିଛନ୍ତି ନା ମାଟିର ମଣିଷ ଉପନ୍ୟାସରେ ତାଙ୍କ ଚରିତ୍ର ହେଉଛି ବରଜୁ, ଛକୋଡ଼ି, ନେତ୍ରମଣି, ହାରାବୁ, ହେଲା, ପରି ଅନେକ ଚରିତ୍ର ଦେଖିବାକୁ ମିଳେ। ମନେ ରଖନ୍ତୁ ମାଟିର ମଣିଷ ଉପନ୍ୟାସରେ ଏସବୁ ଚରିତ୍ର, ସେହି ଚରିତ୍ର ମାଟିର ମଣିଷ ଉପନ୍ୟାସରେ ଉତ୍ତରାର୍ଦ୍ଧ ହେଉଛି ଲୁହାର ମଣିଷ। ଏଇଟା ବି ଗୋଟେ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ କି ମାଟିର ମଣିଷ ଉପନ୍ୟାସର ଉତ୍ତରାର୍ଦ୍ଧ ଉପନ୍ୟାସଟି କ'ଣ? ତାହା ହେଉଛି ଲୁହାର ମଣିଷ। ହେଲା, ନା ଏଇ ଉପନ୍ୟାସରେ ମାନେ ମାଟିର ମଣିଷ ଉପନ୍ୟାସରେ ଯେଉଁ ଚରିତ୍ର, ହେଲା, ଲୁହାର ମଣିଷ ଉପନ୍ୟାସରେ ମଧ୍ୟ ସେଇ ଚରିତ୍ର। ନା ଠିକ୍ ସେହିପରି କ'ଣ ନା ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ଉତ୍ତରାର୍ଦ୍ଧ ଉପନ୍ୟାସ ହେଉଛି ଅମରଚିତା, ଏହାକୁ ବି ହେତୁ ରଖିଥାନ୍ତୁ। ହେଲା, ମୁକ୍ତାଗଡ଼ର ଉପନ୍ୟାସର ଉତ୍ତରାର୍ଦ୍ଧ ଉପନ୍ୟାସ ହେଉଛି ଅମରଚିତା। ନା ଏଇ ଉପନ୍ୟାସରେ ଅଭିରାମ ମଧ୍ୟ ଏକ ନୂତନ ଚରିତ୍ର, ମାତ୍ର ସେ ଭିକ୍ଷୁକ ଦଳରେ ରହି ଗୀତ ଗାଇଛି। ହେଲା, ପ୍ରଥମ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ
ପ୍ରକାଶକାଳ ଅନୁଯାୟୀ କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ? କ'ଣ ନା ପ୍ରକାଶକାଳ ଅନୁଯାୟୀ ପ୍ରଥମ ଉପନ୍ୟାସ କ'ଣ କାହ୍ନୁଚରଣ ମହାନ୍ତିଙ୍କ? ଅପସନ୍ ଦେଇଛି ବାଲିରାଜା, ପଳାତକ, ଅଦେଖା ହାତ ନା ଯକ୍ଷ। କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ? ପ୍ରଶ୍ନ କହିଛି ନା କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ? ଯଦି ଦେଖିବା କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ହେଉଛି ପଳାତକ, ହେଲା ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଯଦି ଦେଖିବା କାହ୍ନୁଚରଣ ମହାନ୍ତି ପ୍ରାୟ 60ଟି ଉପନ୍ୟାସ ରଚନା କରିଛନ୍ତି, ହେଲା ନା ତାଙ୍କର ପ୍ରଥମ ରଚନା ହେଲା କ'ଣ ପଳାତକ, ତାଙ୍କର ପ୍ରଥମ ଉପନ୍ୟାସ ଯାହାକି 1930 ମସିହାରେ ପଳାତକ ଉପନ୍ୟାସଟି ପ୍ରକାଶିତ। ନା ପଳାତକ ଠାରୁ ଯକ୍ଷ ପର୍ଯ୍ୟନ୍ତ ପ୍ରାୟ 60ଟି ଉପନ୍ୟାସ ରଚନା କରିଛନ୍ତି କାହ୍ନୁଚରଣ ମହାନ୍ତି। ଏହିସବୁ ଉପନ୍ୟାସ ସେଥିରେ କେଉଁ ସବୁ ଚେତନା ରହିଛି? ଯଦି ଦେଖିବା ଭୁଲି ହୁଏ ନା, ଏଇ ଉପନ୍ୟାସରେ ରହିଛି ମନସ୍ତାତ୍ତ୍ୱିକ ଚେତନା। ବାଲି ରାଜା, କାହ୍ନୁଚରଣଙ୍କର ନୌବାଣିଜ୍ୟ ପରମ୍ପରା ରହିଛି। ମାଟିର ମଣିଷ ଉପନ୍ୟାସରେ ରହିଛି ଗାନ୍ଧୀବାଦୀ ଆଦର୍ଶ ଆଉ ପ୍ରେମ ପ୍ରତି, ଏଥିରେ ରହିଛି ସାମାଜିକ। ଯଦି ଦେଖିବା ଏଇ କ୍ରମ ଯଦି ଦେଖିବା ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନା ଉପନ୍ୟାସର ବିଷୟବସ୍ତୁ ଚୟନ କରିବା ଉପନ୍ୟାସିଙ୍କ ଉପରେ ନିର୍ଭର କରେ। ଅନେକ ଉପନ୍ୟାସିକ ଅନେକ ବିଷୟବସ୍ତୁକୁ ଚୟନ କରିଥାନ୍ତି, ହେଲା ସେହିପରି ଉପନ୍ୟାସ ଆମର ହେଉଛି ଯେମିତି ରାଜନୈତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ମୂଳକ ଉପନ୍ୟାସ, କିମ୍ବଦନ୍ତୀ ମୂଳକ ଉପନ୍ୟାସ, ସାମାଜିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ହେଲା ଏହିପରି ସବୁ ଉପନ୍ୟାସ। ଯଦି ଦେଖିବା ନା କାହ୍ନୁଚରଣଙ୍କ ଭୁଲି ହୁଏ ନା ଏକ ମନସ୍ତାତ୍ତ୍ୱିକ ଧର୍ମୀ ଉପନ୍ୟାସ, ଏହି ଉପନ୍ୟାସରେ ଫ୍ରଏଡୀୟ ଚିନ୍ତାଧାରା ଚେତନା ଦେଖିବାକୁ ମିଳେ। କେଉଁଥିରେ ନା କାହ୍ନୁଚରଣଙ୍କର କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ହେଉଛି ଭୁଲି ହୁଏ ନା, ଯେଉଁଥିରେ କି ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ନିମକ୍ତ ମଧ୍ୟରୁ କେଉଁ ପୁସ୍ତକ ଗୁଡ଼ିକ ସହିତ ମାୟାଧର ମାନସିଂ ସମ୍ପୃକ୍ତ? ଅପସନ୍ ଦେଇଛି ଶ୍ରମ କୌଶଳ, ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ଆକାଶ କଇଁଚ, ଓଡ଼ିଆମାନେ ପଛୁଆ ଓ ଦରିଦ୍ର କାହିଁକି? ନା ପ୍ରଶ୍ନ ଅନୁସାରେ ନା କେଉଁ ପୁସ୍ତକ ଗୁଡ଼ିକ ସହିତ ମାୟାଧର ମାନସିଂ ସମ୍ପୃକ୍ତ? ଯଦି ଦେଖିବା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଯାହାକି ହେଉଛି ଶ୍ରମ କୌଶଳ ଆଉ ଓଡ଼ିଆମାନେ ପଛୁଆ ଦରିଦ୍ର କାହିଁକି। ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ଡକ୍ଟର ମାୟାଧର ମାନସିଂ ଓଡ଼ିଆ ସାହିତ୍ୟରେ ସୁପରିଚିତ। ଶିକ୍ଷା ଏବଂ ସମାଜକୁ ଆଧାର କରି ମାୟାଧର ମାନସିଂ ଲେଖିଛନ୍ତି ଅନେକ ପ୍ରବନ୍ଧ ଏବଂ ତାଙ୍କର ପ୍ରବନ୍ଧ ବ୍ୟକ୍ତିଗତ ଅନୁଭୂତି ସହିତ ଜାଗତିକ ସତ୍ୟକୁ ନିଷ୍ଠାର ସହିତ ପ୍ରକାଶ କରିପାରିଥିଲେ। ତାଙ୍କର ପ୍ରବନ୍ଧ ମଧ୍ୟରେ ରହିଛି କ'ଣ ଶ୍ରମ କୌଶଳ, ଓଡ଼ିଆମାନେ ପଛୁଆ ଦରିଦ୍ର କାହିଁକି, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଆଉ ନିଜ ଦାୟିତ୍ୱରେ, ହେଲା ଏହିସବୁ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିମକ୍ତ ମଧ୍ୟରୁ କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ କହିଛି? ପ୍ରଶ୍ନ କହିଛି ନା କେଉଁ ଗୁଡ଼ିକ ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ଅପସନ୍ ଦେଇଛି ମିଳନ, ଆକର୍ଷଣ, ଜଗୁ ଚୌକିଦାର ନା ରୂପର ମୂଲ୍ୟ। ନା କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ପ୍ରଶ୍ନ କହିଛି ନା କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ଯେ ଦେଖିବା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଜଗୁ ଚୌକିଦାର। ମିଳନ, ଆକର୍ଷଣ, ରୂପର ମୂଲ୍ୟ ଏସବୁ ହେଉଛି ଦୟାନିଧି ମିଶ୍ରଙ୍କ ଗଳ୍ପ ସଂକଳନ। ଫକୀରମୋହନ ସେନାପତିଙ୍କ ପରବର୍ତ୍ତୀ ଗାଳ୍ପିକା ହେଉଛନ୍ତି ଦୟାନିଧି ମିଶ୍ର।
ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟରେ ରହିଛି କ'ଣ ନା ମିଳନ, ଆକର୍ଷଣ, ରୂପର ମୂଲ୍ୟ, ଶାନ୍ତି ପ୍ରଭୃତି ଗଳ୍ପ ଉଲ୍ଲେଖନୀୟ। ନା ଦୟାନିଧି ମିଶ୍ରଙ୍କ ମୁଖ୍ୟତଃ ଐତିହାସିକ ଘଟଣା ବହୁଳକୁ ନେଇ ଗଳ୍ପ ରଚନା କରିବାର ସିଦ୍ଧହସ୍ତ, ମନେ ରଖିଥାନ୍ତୁ, ଏଇ ବି ଥରେ ଏକ୍ଜାମରେ ଆସିଛି। ନା ତାଙ୍କର ସମସ୍ତ ଗଳ୍ପରେ ଇତିହାସର ଛିଟା ଦେଖିବାକୁ ମିଳେ। 1962 ମସିହାରେ ପ୍ରକାଶିତ ତାଙ୍କର କଥା କଦମ୍ବ ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନଟବାଣୀ ଛନ୍ଦରେ କେତେ ପଦରେ ଗୋଟେ ପଦ ହୁଏ? ପ୍ରଶ୍ନ କ'ଣ କହିଛି, ନଟବାଣୀ ଛନ୍ଦରେ କେତେ ପାଦରେ ଗୋଟେ ପଦ ହୁଏ? ଅପସନ୍ ଦେଉଛି 1, 2, 3, 4, 5। ନଟବାଣୀ ଛନ୍ଦରେ କେତେ ପାଦରେ ଗୋଟେ ପଦ ହୁଏ? ତ ଦେଖିବା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 2। ନା ନଟବାଣୀ ଛନ୍ଦରେ 2 ପାଦରେ ଗୋଟିଏ ପଦ ହୋଇଥାଏ। ନା ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ନା ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ଯତିପାଦ ଅର୍ଥାତ୍ ଗାୟକଟି ଗାନ କଲାବେଳେ ଯେଉଁଠି ଟିକେ ବିଶ୍ରାମ ନେଇଥାଏ ତାକୁ କୁହାଯାଏ ଯତିପାଦ, ହେଲା। ନା ଛନ୍ଦ ସାଧାରଣତଃ 2 ପ୍ରକାର, ଯଥା ହେଉଛି ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ଯଦି ଉଦାହରଣ ଦେଖିବା ଏଇ ନଟବାଣୀର, ଉତ୍କଳ କମଳ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳମୁଚିଲିକା, 3, 3, 3, 3, ହେଲା। ଇଏ ହେଲା ଗୋଟେ ପାଦ, ଇଏ ହେଉଛି 2 ପାଦ, ସର୍ବମୋଟ ହେଲା ଗୋଟେ ପଦ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ହେଲା, କେଉଁଟି ମିଥ ଧର୍ମୀ ରଚନା? ଅପସନ୍ ଦେଇଛି ଶ୍ରୀରାଧା, ପଳାତକ, ସୀମାନ୍ତ ବାସ, ଅନେକ କୋଠରୀ। କେଉଁଟି ମିଥ ଧର୍ମୀ ରଚନା? ଯଦି ଦେଖିବା ମିଥ ଧର୍ମୀ ରଚନା ହେଉଛି ଶ୍ରୀରାଧା ରମାକାନ୍ତ ରଥଙ୍କ, ଅପସନ୍ ନମ୍ବର ଏ। ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଶ୍ରୀରାଧା କାବ୍ୟ ଏକ ମିଥ ଧର୍ମୀ କାବ୍ୟ ହେଲା। ନା ଏଥିରେ ଯେଉଁ ଶ୍ରୀରାଧା କଥା କୁହାଯାଇଛି ସେ ବୈଷ୍ଣବ ଶ୍ରୀକୃଷ୍ଣ ରାଧା ନୁହନ୍ତି, ଏଇ ମାଟିର ଧୂଳି ଧୂଷରିତ ନାୟିକା ଶ୍ରୀରାଧା ଅଟନ୍ତି। ନା ରମାକାନ୍ତ ରଥଙ୍କ ଅଧିକାଂଶ କବିତାରେ ମୃତ୍ୟୁ ଚେତନା ସହ ମିଥର ପ୍ରୟୋଗ ହୋଇଥିବାର ପରିଲକ୍ଷିତ ହୋଇଥାଏ, ମନେ ରଖନ୍ତୁ। ରମାକାନ୍ତ ରଥଙ୍କ ଅଧିକାଂଶ କବିତା ସଂକଳନ ଦେଖିବା ଯେଉଁଥିରେ କି ମୃତ୍ୟୁ ଚେତନା ଆଉ ମିଥର ପ୍ରୟୋଗ ହେବାର ଦେଖାଯାଏ। ନା ରମାକାନ୍ତ ରଥଙ୍କୁ କେହି କେହି ମୃତ୍ୟୁର କବି ଭାବରେ ସମ୍ବୋଧନ କରିଥାନ୍ତି, ହେଲା, ମନେ ରଖିଥାନ୍ତୁ। ଆଲୋଚନା କଲେ ଆମେ UGC ନେଟ୍ ଆଉ PG ଏଣ୍ଟ୍ରାନ୍ସ ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥୀଙ୍କୁ ସେୟାର କରିବେ। ଏହାର PDFଟି ଟେଲିଗ୍ରାମ ଗ୍ରୁପରେ ଦିଆଯାଇଥିବ ଓଡ଼ିଆ ଷ୍ଟୁଡେଣ୍ଟ, ସେଠୁ ଆପଣମାନେ ଡାଉନଲୋଡ଼ କରିନେବେ। ଆଜି ପାଇଁ ଏତିକି, ଧନ୍ୟବାଦ।